ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ନମସ୍କାର। ମୁଁ ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ ଚାହୁଁଛି। ବାଇବଲ ଲେଖା ହେଇଛି ଯିଶାଇ 43:2 ତୁମେ ଜଳ ଦେଇକରି ଯିବ, ଜଳ ତୁମକୁ ବୁଡ଼େଇ ପାରିବ ନାହିଁ, ଅଗ୍ନି ଦେଇକରି ଯିବ, ଅଗ୍ନି ତୁମକୁ ଦଗ୍ଧ କରିବ ନାହିଁ। ଦିନେ କ'ଣ ହେଇଛି, ଆପଣମାନେ ଦେଖୁଛନ୍ତି ବିରାଟ ବଡ଼ ଗୋଟେ ନଦୀର ଉପରେ ଗୋଟେ ବ୍ରିଜ୍ ହେଇଛି, ସେ ବ୍ରିଜ୍ ଉପରେ ଆମେ ଅଛୁ। ଆଉ ଏଇଟା ବହୁତ ବିଜି ସମ୍ବଳର ବ୍ରିଜ୍ଟା, ଆଉ ସେଇ ଜାଗାରେ ଆମେ ଅଛୁ। ମୁଁ କହିବା ପାଇଁ ଚାହୁଁଛି ଏହିପରି ହିଁ ମାନେ ଯୀଶୁ ଶିଷ୍ୟମାନଙ୍କ ସହିତ ସେମାନେ ହ୍ରଦରେ ଯାଉଛନ୍ତି, ଯେତେବେଳେ ସେମାନେ ଯାଉଛନ୍ତି ନୌକାରେ ମାନେ ହ୍ରଦର ଆରପାରିକୁ ଯିବା ପାଇଁ ଯାଉଛନ୍ତି, ବାଇବେଲ ଖାଇ ହ୍ରଦ ମଧ୍ୟରେ ଭୟଙ୍କର ଝଡ଼ ହେଲା, ତୋଫାନ ହେଲା। ଆଉ ଯେତେବେଳେ ଝଡ଼ ତୋଫାନ ହେଇଛି ମାନେ ଯୀଶୁ ଶୋଇ ପଡ଼ିଛନ୍ତି, ପାଣି ଝଡ଼ ଆଉ ସବୁ ପାଣି ଆସି ନୌକାରେ ବୁଡ଼ିବାକୁ ଲାଗିଲା, ସମୁଦ୍ର ମଝିରେ ସେମାନେ ଅଛନ୍ତି, ହ୍ରଦର ମଝିରେ ସେମାନେ ଅଛନ୍ତି, କ'ଣ କରିବେ। କିନ୍ତୁ ବାଇବେଲ ଲେଖା ହେଇଛି ଯୀଶୁ ସେମାନେ ଉଠିଛନ୍ତି ଆଉ ଝଡ଼ ତୋଫାନକୁ ବନ୍ଦ କରିଛନ୍ତି ଆଉ ସେମାନଙ୍କୁ ଆରପାରିକୁ ନେଇ ପହଞ୍ଚାଇଛନ୍ତି। ମୁଁ କହିବା ପାଇଁ କ'ଣ ଚାହୁଁଛି, ଖ୍ରୀଷ୍ଟର ପ୍ରିୟ ମୋର ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଏନକରେଜ୍ କରିବା ପାଇଁ କେଇ ବାର ଆପଣଙ୍କ ଜୀବନ ମେ ବି ସମସ୍ୟା, ବିମାରୀ, କର୍ଜା, ହରେକ ପ୍ରକାର ପରିସ୍ଥିତି କା ତୁଫାନ ଆତା ହେ, ଲେକିନ ମେ ଆପକୋ ବତାନା ଚାହତା ହୁଁ ଆପକେ ସାଥ ପ୍ରଭୁ ହେ, ଆପକେ ସାଥ ପରମେଶ୍ୱର ହେ, ଓ କଭି ଭି ଆପକୋ ନହିଁ ତ୍ୟାଗେଗା, ନହିଁ ଛୋଡ଼େଗା। ଏ ବାତୋଁକୋ ଆପକୋ ବିଶ୍ୱାସ କରନା ହେ। ବାଇବେଲ ମେ ଇବ୍ରାନୀ କି କିତାବ 13:5 ମେ ଲିଖା ହେ, ପରମେଶ୍ୱର କଭି ଭି ଉସକା ଲୋଗୋକୋ ନହିଁ ଛୋଡ଼ତା ହେ। ଇସଲିଏ ହମ ସାହସ ସେ ବୋଲ ସକେଙ୍ଗେ, ୟେହୋବା ପରମେଶ୍ୱର ମେରା ସହାୟା ହେ, ସହାୟତା ହେ, ମେ ନହିଁ ଡରୁଙ୍ଗା। ଆପକୋ ଡରନା ନହିଁ ହେ, ମୁଝେ ଡରନା ନହିଁ ହେ, କ୍ୟୁକି ଚାହେ ଯୀଶୁ ମସିହ ଜେଲୋ କେ ସାଥ ଥା, ଶିଷ୍ୟମାନଙ୍କ ସହିତ ଯୀଶୁ ଥିଲେ, ଆଜି ବି ସେ ଆମମାନଙ୍କ ସହିତ ଅଛନ୍ତି, ସେଥିପାଇଁ ଆମକୁ ଡରିବାକୁ ହେବ ନାହିଁ, ଆମମାନଙ୍କୁ ବିଶ୍ୱାସରେ ଆଗେ ବଢ଼ିବାକୁ ହେବ। ତ ହୁଏତ ଯୀଶୁ ମାନେ ଶହୀଦେବାର ଅର୍ଥ କ'ଣ, ହୁଏତ ଆପଣ ପ୍ରେୟର କରୁଛନ୍ତି, ଫାଷ୍ଟିଂ କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି, କିନ୍ତୁ ଉତ୍ତର କିଛି ପାଉନାହାନ୍ତି, କିନ୍ତୁ ତାର ଅର୍ଥ ନାହିଁ ଯେ ପ୍ରଭୁ ଶୁଣିନାହାନ୍ତି। ପରମେଶ୍ୱର ରାଇଟ୍ ଟାଇମ୍ରେ ଆପଣଙ୍କ ଲାଇଫ୍ରେ ରାଇଟ୍ ଟାଇମ୍ରେ ଆପଣଙ୍କୁ ସେ ତୋଫାନକୁ ବାହାର କରିବେ, ସେ ସମସ୍ୟା ବାହାର କରିବେ, ବିଶ୍ୱାସକୁ ଛାଡ଼ନ୍ତୁ ନାହିଁ। ଯେତେ ଝଡ଼ ତୋଫାନ ଦେଇକରି ବି ଆପଣ ଗଲେ ପରମେଶ୍ୱର ଆପଣଙ୍କୁ ଶହୀଦ ଅଛନ୍ତି, ସେ ଆପଣଙ୍କୁ ଲକ୍ଷ୍ୟ ପଟ୍ୟାସିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଅନେକ ଅନେକ ନୂଆ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିପାରିବେ। ଆଉ ରେଭରେଣ୍ଡ ସଞ୍ଜୀବ କୁମାର ଡଙ୍ଗରେ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଅନେକଙ୍କୁ ମଧ୍ୟ ସେୟାର କରନ୍ତୁ। ପଟ୍ୟାସିଓ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ।